ସମସ୍ତେ ନିର୍ବାଚନ ଭିତରେ ପୌରତାତି। ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ପାଇଁ ତିନି ଦଳର ଜୋରଦାର ପ୍ରସ୍ତୁତି। ଭର୍ଚୁଆଲ ମୋଡରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନେତା। ଜୋରଦାର ଚାଲିଛି ପଞ୍ଚାୟତ କସରତ। ଡୋର ଟୁ ଡୋର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଆଉ ଏହାରି ଭିତରେ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ପାଇଁ ଆରମ୍ଭ ହୋଇଯାଇଛି ଅଙ୍କକଷା। ଉଭୟ ବିଜେଡି ଏବଂ ବିଜେପି ଡିଜିଟାଲ ମାଧ୍ୟମରେ ପ୍ରଚାର କରିବେ। ବିଜେପି ସରକାରଙ୍କ ବିଫଳତା ଏବଂ ବିଜେଡି ସରକାରଙ୍କ ସଫଳତାକୁ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଜନତାଙ୍କ ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ହେଉଛନ୍ତି। ଫେସବୁକ୍, ଟ୍ୱିଟର ଭଳି ପ୍ରମୁଖ ସୋସିଆଲ ମିଡିଆରେ ଏସବୁର ପ୍ରଚାର ପ୍ରସାର କରାଯିବ। ପଞ୍ଚାୟତ ନିର୍ବାଚନ ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ସୋସିଆଲ ମିଡିଆ ଟିମ୍। 6 କିମ୍ବା 7 ତାରିଖରୁ ଡିଜିଟାଲ ପ୍ରଚାର ଆରମ୍ଭ କରିବ ବିଜେପି। ଏହି ପ୍ରଚାରରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ଗିରିରାଜ ସିଂ ମଧ୍ୟ ସାମିଲ ହେବେ। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ପ୍ରଚାର କରିବେ। ବିଜେଡିର ମନ୍ତ୍ରୀ ଓ ବିଧାୟକ ଗଡ଼ ଜଗିବେ। ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ସମ୍ଭାଳିବେ ରାଜ୍ୟରେ ପ୍ରଚାରର ମଙ୍ଗ। ଅନ୍ୟପଟେ ସୋସିଆଲ ମିଡିଆରେ ପ୍ରଚାର ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଇଛି କଂଗ୍ରେସ। ଆସନ୍ତାକାଲିଠୁ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ଆସନ୍ତାକାଲିଠାରୁ ଆମେ ପ୍ରତ୍ୟେକ ଜାଗାରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ନେତାମାନଙ୍କର ନାଁ ସ୍ଥିର କରୁଛୁ। ସେମାନେ ଡିଜିଟାଲି ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର କାର୍ଯ୍ୟକ୍ରମ ତ ଡିଜିଟାଲ ହେଉଛି। ଆମର ମଧ୍ୟ ନେତାମାନେ ବିଭିନ୍ନ ଜାଗାରେ ବୁଲୁଛନ୍ତି। ଆଉ ଆମର ଷ୍ଟାର ପ୍ରଚାର ଯିଏ ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନ୍ୟ ଇଣ୍ଟରାକ୍ସନ୍ କରୁଛନ୍ତି ବିଭିନ୍ନ ସମୟରେ। ଆମର ସାଧାରଣ ଭାବରେ ଲୋକଙ୍କୁ କେତେ ପରିମାଣରେ ଭେଟା ଯାଇପାରିବ, ଲୋକଙ୍କ ପାଖରେ ଆମେ ଅଛୁ ବା ଲୋକଙ୍କ ସମସ୍ୟା ସହିତ ଆମେ ଅଛୁ, ଏ କଥା କରିବା ପାଇଁକି। ସେପଟେ ରାଜ୍ୟର 107 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଛି ସଂରକ୍ଷଣ ତାଲିକା। କାଉନସିଲରଙ୍କ ପାଇଁ ଲିଷ୍ଟ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ମୋଟ 1756 ୱାର୍ଡରୁ 668 ୱାର୍ଡ ଅଣସଂରକ୍ଷିତ ରହିଛି। 613 ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏସ୍ସିଙ୍କ ପାଇଁ 122 ଓ ଏସ୍ସି ମହିଳାଙ୍କ ପାଇଁ ରହିଛି 171 ୱାର୍ଡ। ଏସ୍ଟିଙ୍କ ପାଇଁ 49, ଏସ୍ଟି ମହିଳାଙ୍କ ପାଇଁ 133 ୱାର୍ଡ ସଂରକ୍ଷିତ ରହିଛି। ମୁଖ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ଫେବୃଆରୀ 10ରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଦାବି ଓ ଆପତ୍ତି ନେଇ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ ଦାଖଲ ହୋଇପାରିବ। ଏହାପରେ ଫେବୃଆରୀ 18 ତାରିଖରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା କରାଯାଇଥିବା ଦାବି ଓ ଆପତ୍ତିଗୁଡ଼ିକର ତଦନ୍ତ ଓ ଫଇସଲା ହେବ। ପରେ ଫେବୃଆରୀ 24 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ଏବଂ 28 ତାରିଖ ସୁଦ୍ଧା ଭୋଟର ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯିବ। 48 ମ୍ୟୁନିସିପାଲିଟିଜ୍, 59 ଏନ୍ଏସ୍ସିସ୍ ଆଣ୍ଡ 3 ମ୍ୟୁନିସିପାଲ କର୍ପୋରେସନ୍ସ, ଟୋଟାଲ 110 ଅର୍ବାନ୍ ଲୋକାଲ ବଡିଜ୍ର ଇଲେକ୍ଟ୍ରାଲ ରୋଲ୍ ଆମେ ଫାଇନାଲାଇଜ୍ କରିବାର ପ୍ଲାନ୍ ଅଛି ବାଇ 28th February। ପଞ୍ଚାୟତ ନିର୍ବାଚନ ଫେବୃଆରୀ 16ରୁ ଆରମ୍ଭ ହୋଇ 24 ତାରିଖ ଯାଏଁ ଚାଲିବ। ଫେବୃଆରୀ 26, 27 ଏବଂ 28 ତାରିଖରେ ଗଣନା ହେବ। 28 ତାରିଖରେ ଉଠିବ ନିର୍ବାଚନ ଆଚରଣ ବିଧି। ମାର୍ଚ୍ଚ ମାସରେ ଘୋଷଣା ହେବ ପୌର ନିର୍ବାଚନ ତାରିଖ। ଆଶା କରାଯାଉଛି ଏପ୍ରିଲ ମାସରୁ ହୋଇପାରେ ପୌର ଭୋଟ। ଜୁନ୍ ମାସ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେବ। ଏସବୁ ଭିତରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଉଥିବା ସରକାରୀ ଅଧିକାରୀମାନଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।